ନାକରେ ଅକ୍ସିଜେନ୍ ନା ବୃକ୍ଷରୋପଣ, ଏଭଳି ଏକ ଜଟିଳ ପ୍ରଶ୍ନକୁ ନେଇ ସଡ଼କ ଉପରକୁ ଆସିଛନ୍ତି ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ତ୍ରିଲୋଚନ ସାହୁ। କେବଳ ଆମର ଲକ୍ଷ୍ୟ ଅଛି 1 ଲକ୍ଷ ଗଛ ଲଗାଇବା ପାଇଁ। ତ୍ରିଲୋଚନ ବୃକ୍ଷ ପାଇଁ କରୁଛନ୍ତି ଅଭିନବ ସଚେତନତା, ସାଇକେଲରେ ଅକ୍ସିଜେନ୍ ସିଲିଣ୍ଡର, ମୁହଁରେ ପାଇପ୍ ଓ ହାତରେ ଗଛର ଚାରା ଧରି କରୁଛନ୍ତି ସାହି ଓ ସହର ପରିକ୍ରମା। କେବଳ ଭାଷଣରେ ନୁହଁ, ସେ ନିଜର ମିଶନକୁ ଦେଇଛନ୍ତି ଆକ୍ସନର ରୂପ। କେବେ ଏକା ତ କେବେ ଅନ୍ୟଙ୍କୁ ଯୋଡ଼ି ସେ ଲାଗିଛନ୍ତି ଆନନ୍ଦପୁରକୁ ବୃକ୍ଷମୟ କରିବା କାମରେ। ଗଛ ଲଗାଇ ସେ ନିଜ ଦାୟିତ୍ୱକୁ ସାରି ଦେଉନାହାନ୍ତି, ବରଂ ଏହାକୁ ଦେଖାରଖା କରିବା ସହ ଦେଉଛନ୍ତି ସୁରକ୍ଷା। ତ୍ରିଲୋଚନଙ୍କ ପ୍ରୟାସ ଫଳରେ ସହରର ଖାଲ ଓ ଅଳିଆ ଜମା ହେଉଥିବା ଜାଗା ପାଲଟିଛି ଏକ ଛୋଟ ବନ। ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ 2000-3000 ଗଛ ଲଗାଇବା ପାଇଁ ଆଉ ତା'ର ଯତ୍ନ ନେବା ପାଇଁ। ଗଛ ଖାଲି ଲଗାଇଦେଲେ ହେବନି, ତା'ର ଯତ୍ନ ମଧ୍ୟ ନେଉଛୁ, କେମିତି ପାଣି ଦିଆଯିବ, କେମିତି ତା'ର ବ୍ୟାରିକେଡ୍ ତିଆରି ହେବ। ଆନନ୍ଦପୁର ଉପଖଣ୍ଡ କେନ୍ଦୁଝରରେ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇବା ପ୍ରୟାସ ଜାରି ରହିଛି। ଆଉ ଏତ ସହିତ ଗଛ ବୃକ୍ଷରୋପଣ ସହିତ ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତାଛଡ଼ା ଯେତେବେଳେ ଆମେ ଗାଁ ଗହଳି ଅନ୍ୟ ଗାଁକୁ ଯାଉ, ଏକା ତ ଗଛ ଲଗାଇ ହେବନି, ବିଭିନ୍ନ ଅନୁଷ୍ଠାନ, ଚାରିଟେବୁଲ ଟ୍ରଷ୍ଟ କିମ୍ବା ଶିକ୍ଷାନୁଷ୍ଠାନ, କଲେଜ ସହିତ ଯୋଗାଯୋଗ କରିକି ଆମେ ଗଛ ଲଗାଇଥାଉ। ଆରମ୍ଭ ହୋଇଛି ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ ମିଶନ। ତ୍ରିଲୋଚନ ବାବୁଙ୍କ ସହିତ ସାମିଲ ହୋଇଛନ୍ତି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ବିଦ୍ୟାଦାତା ଓ ବିଦ୍ୟାର୍ଥୀ। ଶିକ୍ଷାଦାନ ଓ ଗ୍ରହଣ ଠାରୁ ଦୂରକୁ ଆସି ପୋତୁଛନ୍ତି ଚାରା। ଆନନ୍ଦପୁର ବ୍ୟାରେଜ ରୋଡ୍ ଠାରୁ ଗୋହିରା ଛକ ଯାଏଁ ଲଗାଯାଉଛି ଗଛ। ଏଠାରେ 1000 ଚାରା ରୋପଣ ପାଇଁ ଲକ୍ଷ୍ୟ ଥିଲା। 3 ଦିନ ଶ୍ରମଦାନ କରି ଚାରା ଲଗାଯିବା ସହିତ ଘେରା ଯାଇଛି ବାଡ଼। ଏଭଳି ଏକ କାମରେ ସାମିଲ ହୋଇଥିବାରୁ ଆମେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ଅଂଶଗ୍ରହଣକାରୀ। ଆମେ ଅଲରେଡ଼ି 2 ଦିନ ସେ କାର୍ଯ୍ୟକ୍ରମ କରିସାରିଛୁ। ଆଜି ହେଉଛି ଏହି କାର୍ଯ୍ୟକ୍ରମର ତୃତୀୟ ଦିନ। ଆମ ସ୍କୁଲ, ଆମ ବିଦ୍ୟାଳୟ ପ୍ରାଣବଲ୍ଲଭ ସ୍କୁଲର ପିଲାମାନଙ୍କର ସହଯୋଗରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏବଂ ଫକୀରପୁରର ଯେଉଁ ଆମର ରହିଛନ୍ତି ପ୍ରକୃତି ବନ୍ଧୁ ତ୍ରିଲୋଚନ ସାହୁ, ତାଙ୍କର ଉଦ୍ୟମରେ ଏତେଗୁଡ଼ାକ କାର୍ଯ୍ୟକ୍ରମକୁ ଆଜି ସଫଳ କରାର ରୂପ ଦିଆଯାଇପାରିଛି। ଆମର ଯେଉଁ ତ୍ରିଲୋଚନ ସାର୍ ଅଛନ୍ତି, ସିଏ ଆମ ସହିତ ବି ସହଯୋଗ କରୁଛନ୍ତି, ଆଉ ଗଛ ଲଗାଇବାର ଯେଉଁ ଟିମ୍ ସିଏ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ମାନେ ଗଛ ଲଗାଉଛନ୍ତି, ଗୋଟେ ବଣ ସୃଷ୍ଟି କରୁଛୁ, ମାନେ ବଣ ଜୀବଜନ୍ତୁମାନଙ୍କ ପାଇଁ ଗୋଟେ ମାନେ ରକ୍ଷା ରହିବାର ଗୋଟେ ଯେଉଁ ସୁରକ୍ଷା ଦେବା ପାଇଁ ଗୋଟେ ମାନେ ଅନୁଷ୍ଠାନ ଗଠନ କରିଛୁ। ଦିନକୁ ଦିନ ଆମ ପରିବେଶରୁ ସବୁଜିମା ନଷ୍ଟ ହେବାକୁ ବସିଥିବା ବେଳେ ଆନନ୍ଦପୁରର ବୃକ୍ଷ ମଣିଷ ତ୍ରିଲୋଚନ ସାହୁଙ୍କ ଏଭଳି ପ୍ରୟାସ ନିଶ୍ଚିତ ସ୍ୱାଗତଯୋଗ୍ୟ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।